ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରେମିକାରୁ ସ୍ତ୍ରୀ ହବାର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, କିନ୍ତୁ ପ୍ରେମିକାକୁ ସ୍ତ୍ରୀ କରିବାର ଭାଗ୍ୟ ମାତ୍ର କିଛି ଲକ୍ଷ୍ମୀବନ୍ତ ପୁରୁଷମାନେ ହିଁ କରିଥାନ୍ତି। ପୁରୁଷମାନେ ବି ଲକ୍ଷ୍ମୀବନ୍ତ। ଆମେ ତ ଜାଣିଥାଉ ଯେ କେବଳ ନାରୀମାନେ ହିଁ ଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ସ୍ୱରୂପ। ସେମିତି କିଛି ଲକ୍ଷ୍ମୀବନ୍ତ ପୁରୁଷ ବି ଅଛନ୍ତି, ଯେଉଁମାନେ କି ନିଜ ସ୍ତ୍ରୀକୁ ଉଚିତ ମର୍ଯ୍ୟାଦା, ଅଧିକାର ଆଉ ସ୍ନେହ ସହିତ ରଖିଥାନ୍ତି। ସେମିତି ପୁରୁଷଙ୍କ ପାଖରେ ସ୍ୱୟଂ ନାରାୟଣଙ୍କ ସହିତ ମା ଲକ୍ଷ୍ମୀ ବି ବସବାସ କରନ୍ତି। ଯେତେବେଳେ ଗୋଟେ ନାରୀ ବାହା ହେଇକି ଶାଶୁଘରକୁ ଆସିଥାଏ ନା, ସେ ଏମିତି ଏକ ଧନ ବା ସମ୍ପତ୍ତି ହେଇକି ଆସିଥାଏ ଯେ ପୁରୁଷ ଜୀବନରେ କେବଳ ଉନ୍ନତି ହିଁ ଆଣିଥାଏ। ସେଥିପାଇଁ ସେଇ ଉନ୍ନତିକୁ ଦ୍ୱିଗୁଣିତ କରିବା ପାଇଁ ଗୋଟେ ନାରୀ ଲକ୍ଷ୍ମୀ ମାଙ୍କର ବ୍ରତ କରିଥାଏ, ମାଣବସା ବ୍ରତ। ଏଥିପାଇଁ କି ତାର ପୁରା ପରିବାରର ବା ତା ସ୍ୱାମୀର କେବଳ ଉନ୍ନତି ହଉ, ଧନ ଧାନ୍ୟ, ସନ୍ତାନ ଏ ସବୁରେ ତାର ସୁଖ ଦ୍ୱିଗୁଣିତ ହଉ। ତେଣୁ ଗୋଟେ ନାରୀର ମର୍ଯ୍ୟାଦା କେତେ ଅଧିକା ଭାବିଲେ। ଗୋଟେ ପୁରୁଷ ଯେତେବେଳେ ଗୋଟେ ନାରୀକୁ ସମ୍ମାନ ଦିଏ ନା, ସେତେବେଳେ ଆମର ଗୋଟେ ପ୍ଲାନେଟ ଆକ୍ଟିଭେଟ ହୁଅନ୍ତି। ଭେନସ୍, ଯାହାକୁ ଆମେ ଶୁକ୍ର ବୋଲି କହୁଛେ, ଶୁକ୍ର ଗ୍ରହ, ସିଏ ମଧ୍ୟ ଆକ୍ଟିଭେଟ ହୁଅନ୍ତି। ସେଥିପାଇଁ କୁହାଯାଏ ଯେ ନାରୀଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ନାରୀ ସମ୍ମାନର ଯୋଗ୍ୟା, ନାରୀ ସ୍ନେହର ଯୋଗ୍ୟା, ନାରୀ ତୁମ ଭଲ ପାଇବାର ଯୋଗ୍ୟା। ଆଉ ଯୋଉ ପୁରୁଷ ଏସବୁ କରିଥାଏ, ତାକୁ ଜୀବନରେ କେବେ ବି ଧନ ଧାନ୍ୟ ପ୍ରାଚୁର୍ଯ୍ୟର ଅଭାବ ହିଁ ରୁହେନି। ଜୟ ମା ଲକ୍ଷ୍ମୀ।